ପିଆଜ ଏକ ଲାଭଜନକ ଅର୍ଥକାରୀ ଫସଲ। ପିଆଜ ସାଧାରଣତଃ 70% ଆର୍ଦ୍ରତା ଏବଂ 20-25 ଡିଗ୍ରୀ ତାପମାତ୍ରାରେ ଭଲ ଅମଳ ଆସିଥାଏ। ପିଆଜ ଚାଷ ସମୟରେ ତାପମାତ୍ରା କମ୍ ହୋଇଯାଇଥାଏ ତାହେଲେ ପିଆଜରେ ଷଣ୍ଢା ବାହାରି ଯାଇଥାଏ ଏବଂ ଯଦି ତାପମାତ୍ରା ଅଧିକା ହୋଇଯାଇଥାଏ ଜଲ୍ଦି ପାକଳ ହୋଇଯାଇଥାଏ ଏବଂ ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ତାପମାତ୍ରା ଏବଂ ଆର୍ଦ୍ରତା। ଠିକ୍ ସେହିପରି ପିଆଜ ଫସଲ ଲାଗୁଥିବା ପୋକମାନ ଭିତରେ ସବୁଠୁ ଅନିଷ୍ଟକାରୀ ପୋକ ଉଙ୍କୁଣିଆ ପୋକ। ଉଙ୍କୁଣିଆ ପୋକ ଲାଗିଲେ ପତ୍ର ଅଗଭାଗ ଲୋଚାକୋଚା ହୋଇଯାଏ ଏବଂ ଅଗଭାଗ ଶୁଖିଯାଏ। ତା ଫଳରେ ପିଆଜ ଫସଲରେ 30% ଅମଳ କମିଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ପିଆଜ ଫସଲ ଲାଗୁ ଅନିଷ୍ଟକାରୀ ପୋକ ଉଙ୍କୁଣିଆ ପୋକ ବିଷୟରେ। ମୁଁ ଅରବିନ୍ଦ ସାହୁ କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପିଆଜ ଫସଲ ଲାଗୁଥିବା ଉଙ୍କୁଣିଆ ପୋକର ପହିଚାଳନ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରିବା ବଢ଼ିଆ ପିଆଜ ଫସଲ ହୋଇଛି, ଏତେ ଧାଡ଼ିରେ ମଧ୍ୟ ଲଗାହୋଇଛି, କିନ୍ତୁ ଦେଖନ୍ତୁ ଦେଖିପାରିବା ଏ ପିଆଜ ଫସଲର ଅଗ ସବୁ ଶୁଖିଯାଇଛି, ଅଗ ପୁରା ଶୁଖିଯାଇଛି ଏବଂ ମୋଡ଼ି ହୋଇଯାଇଛି। ଇଏ ହେଉଛି ଆପଣଙ୍କର ପିଆଜରେ ଲାଗିଥିବା ଉଙ୍କୁଣିଆ ପୋକର ଲକ୍ଷଣ। ଉଙ୍କୁଣିଆ ପୋକ ଲାଗିଲେ ୟାର ଅଗ୍ରଭାଗରେ ମଧ୍ୟ ପତ୍ର ସବୁ ଶୁଖିଯାଇଥାଏ, ନଇଁ ପଡ଼ିଥାଏ ଏବଂ ଆଉ ଗ୍ରୋଥ୍ ଠିକ୍ ଭାବରେ ହୋଇପାରୁନଥାଏ। ତା ଫଳରେ ଅଧିକ ବ୍ରାଞ୍ଚ ସବୁ ବାହାରେ, ଅଧିକ ଶାଖା ସବୁ ବାହାରେ, ଅଧିକ ଶାଖା ବାହାରିଲା ଫଳରେ ଏହାର ଅମଳ ଉପରେ ଗୋଟେ ପ୍ରଭାବ ପକାଇଥାଏ। ପିଆଜ ଫସଲ ବୃଦ୍ଧି ଅବସ୍ଥା ଏବଂ ପିଆଜ ମାଟିରେ ତିଆରି ହେଉଥିବା ସମୟରେ ସାଧାରଣତଃ ଉଙ୍କୁଣିଆ ପୋକ ଲାଗିଥାଏ। ଏ ଉଙ୍କୁଣିଆ ପୋକ ଦେଖିବାକୁ ବହୁତ ଛୋଟ। ଉଙ୍କୁଣିଆ ପୋକ ତା'ର ଶୁଣ୍ଢ ମାଧ୍ୟମରେ ପତ୍ର ତଳ ଭାଗରେ ଏବଂ ପତ୍ର ଉପର ଭାଗରେ ରସ ଶୋଷି ଖାଇଥାନ୍ତି ଏବଂ ତା ସହିତ ଏକ ବିଷାକ୍ତ ପଦାର୍ଥ ଛାଡ଼ି ଦେଇଥାନ୍ତି ଯାହାକି ଜୀବକୋଷକୁ ନଷ୍ଟ କରିବା ସହିତ କ୍ଲୋରୋଫିଲ୍ ବା ସବୁଜ କଣାକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏହାଫଳରେ ପତ୍ର ତଳ ଭାଗରେ ସିଲଭର ଦାଗ ଭଳିଆ ଦେଖାଯାଏ, ତା ସହିତ କଳା କଳା ବିନ୍ଦୁ ମଧ୍ୟ ଦେଖାଇଥାଏ। ଅଧିକ ଆକ୍ରମଣ ଫଳରେ ପତ୍ର ଅଗ୍ରଭାଗ ଲୋଚାକୋଚା ହୋଇଯାଇଥାଏ ଏବଂ ଶୁଖିଯାଇଥାଏ ଏବଂ ପିଆଜ ଗଛରେ ଅଧିକ ପିଲ ଦେଇଥାଏ। ପିଆଜ ଫସଲ ଉଙ୍କୁଣିଆ ପୋକ ଲାଗିଲେ 30-50% ପର୍ଯ୍ୟନ୍ତ ଅମଳ କମ୍ ହୋଇଯାଇଥାଏ। ଜଳସେଚନ ଅଭାବ ହେଲେ ବା ଅଳ୍ପ ଜଳସେଚନ କରାଗଲେ ଗଛ ଦୁର୍ବଳ ହୋଇଯାଇଥାଏ ଯାହାକି ଉଙ୍କୁଣିଆ ପୋକକୁ ଆକର୍ଷିତ କରିଥାଏ। ଠିକ୍ ସେହିପରି ଗରମ ପରିବେଶ ଏବଂ ଶୁଖିଲା ପାଗରେ ଉଙ୍କୁଣିଆ ପୋକ ବଂଶ ବିସ୍ତାର ପାଇଁ ସୁବିଧା ହୋଇଥାଏ, ଉଙ୍କୁଣିଆ ପୋକ ବଂଶ ବିସ୍ତାର କରିବାକୁ ସହାୟକ ହୋଇଥାଏ। ଉଙ୍କୁଣିଆ ପୋକ ସଙ୍ଗମ କରି କିମ୍ବା ବିନା ସଙ୍ଗମରେ ମଧ୍ୟ ଅଣ୍ଡା ଦେଇଥାନ୍ତି। ଉଙ୍କୁଣିଆ ପୋକ ବିନା ସଙ୍ଗମରେ ଯେଉଁ ଅଣ୍ଡା ଦେଇଥାଏ ସେଥିରେ ଅଣ୍ଡିରା ପୋକ ଏବଂ ସଙ୍ଗମ କରି ଯେଉଁ ଅଣ୍ଡା ଦେଇଥାଏ ସେଥିରେ ମାଈ ପୋକ ବାହାରିଥାଏ। ଆସନ୍ତୁ ଏବେ ଜାଣିବା ଉଙ୍କୁଣିଆ ପୋକର ଜୀବନଚକ୍ର ବିଷୟରେ। ଉଙ୍କୁଣିଆ ପୋକର ଜୀବନଚକ୍ର ସାଧାରଣତଃ 3-4 ସପ୍ତାହ ଭିତରେ ଶେଷ ହୋଇଥାଏ। ଏହି ଜୀବନଚକ୍ର 6 ଭାଗରେ ବିଭକ୍ତ ହୋଇଥାଏ। ମାଈ ପୋକ ପତ୍ରରେ ଗୋଟି ଗୋଟି କରି 80-100 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। 2-4 ଦିନ ପରେ ଅଣ୍ଡା ଫୁଟି ଲାର୍ଭା ଅବସ୍ଥା ଆସିଥାଏ। ଏହି ଲାର୍ଭା ଅବସ୍ଥା 2 ଲାର୍ଭା ଅବସ୍ଥା ବା ଅର୍ଭକ ଅବସ୍ଥା ଦେଇ ଗତି କରିଥାଏ। ଏହି ଲାର୍ଭା ବା ଅର୍ଭକ ଅବସ୍ଥା ପିଆଜ ଫସଲକୁ ବହୁତ କ୍ଷତି କରିଥାନ୍ତି। ତା ପରବର୍ତ୍ତୀ ସମୟରେ 2 ପିପା ଅବସ୍ଥା ଆସିଥାଏ। 2 ପିପା ଅବସ୍ଥା ଗଛ ମୂଳରେ ବା ମାଟିରେ ହୋଇଥାଏ। ତାପରେ ପ୍ରାପ୍ତବୟସ୍କ ଅବସ୍ଥା ଆସିଥାଏ। ପବନ ଦ୍ୱାରା ପ୍ରାପ୍ତବୟସ୍କ ପୋକ ଗୋଟେ ଜାଗାରୁ ଅଲଗା ଜାଗାକୁ ସ୍ଥାନାନ୍ତରିତ ହୋଇପାରିଥାନ୍ତି। ସାଧାରଣତଃ ଏମାନଙ୍କର ଗତି ବହୁତ କମ୍ ହୋଇଥାଏ, କିନ୍ତୁ ଯେତେବେଳେ ଅଧିକା ପବନ ବହିଥାଏ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ଯାଇପାରିଥାନ୍ତି। ଉଙ୍କୁଣିଆ ପୋକ ମଧ୍ୟ ଅନ୍ୟ ରୋଗର ବାହକ ହୋଇଥାନ୍ତି, ଯେପରିକି ପିଆଜ ଫସଲର ପର୍ପଲ୍ ବ୍ଲଚ୍ ରୋଗକୁ ପ୍ରୋତ୍ସାହିତ କରିଥାଏ। ସେହିପରି ଉଙ୍କୁଣିଆ ପୋକ ଏକ ଭାଇରସ୍ ଯାହାକି ଟମାଟୋ ସ୍ପଟେଡ୍ ଭାଇରସ୍କୁର ବାହକ ମଧ୍ୟ ହୋଇଥାଏ। ପିଆଜ ଫସଲରେ ଉଙ୍କୁଣିଆ ପୋକ ଲାଗିବା ଫଳରେ ପିଆଜର ଆକାର ଓ ମାନ କମ୍ ହୋଇଯାଇଥାଏ ଏବଂ ବଜାରରେ ଏହାର ମାର୍କେଟ୍ ରେଟ୍ ମଧ୍ୟ କମିଯାଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ପିଆଜ ଫସଲ ଲାଗୁଥିବା ଉଙ୍କୁଣିଆ ପୋକର ପରିଚାଳନା ବିଷୟରେ। ଉଙ୍କୁଣିଆ ପୋକକୁ ପରିଚାଳନା କରିବା ପାଇଁ ପ୍ରଥମ କାମ ହେଲା ଜମିରୁ ଘାସକୁ ସଫା କରନ୍ତୁ। ଘାସ ହେଉଛି ରୋଗ ପୋକର ଗନ୍ତାଘର, ତେଣୁ ଘାସକୁ ଆମେ ଯଦି ସଠିକ୍ ଭାବେ ସଫା କରିବା ତାହେଲେ ରୋଗ ପୋକର ପରିମାଣ ବହୁତ କମିଯିବ। ଠିକ୍ ସେହିପରି ପିଆଜର ଭଲ କିସମ ପିଆଜକୁ ଲଗାଇବା ଦରକାର ଅଛି, ଯେପରିକି ପିଆଜର ବିଭିନ୍ନ କିସମ, ପିଆଜର ଉନ୍ନତ କିସମ ଭିତରେ ପୁଷା ରେଡ୍, ଏଗ୍ରି ଫାଉଣ୍ଡ ଲାଇଟ୍ ରେଡ୍, N53, ଅର୍କ ବିନ୍ଦୁ, INDAM 4, NS 101 ଓ HISAR 2 ଅନ୍ୟତମ। ଏକର ପ୍ରତି 4 କେଜି ବିହନ ଦରକାର ହୋଇଥାଏ। ବିହନ ତଳି ପକାଇବା ପୂର୍ବରୁ ବିହନକୁ କାର୍ବନଡାଇଜ 50% WB 1 କେଜି ବିହନ ପ୍ରତି 2 ଗ୍ରାମ ହିସାବରେ ବିହନ ବିଶୋଧନ କରିବା ଦରକାର ଅଛି। ତା ଛଡ଼ା ଏ ଉଙ୍କୁଣିଆ ପୋକ ବା ଶୋଷକ ପୋକ ଦାଉରୁ ରକ୍ଷା ପାଇବା ପାଇଁ ଇମିଡାକ୍ଲୋପିଡ 70% WS ଏ ଶୋଷକ ପୋକ ଉଙ୍କୁଣିଆ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ବିହନକୁ 1 କେଜି ବିହନ ପ୍ରତି 7 ଗ୍ରାମ ଇମିଡାକ୍ଲୋପିଡ 70% WS ବିଶୋଧନ କରନ୍ତୁ। ଯେତେବେଳେ ଚାଷ କରୁଛନ୍ତି ଛଡ଼ା ଗୋବର ଖତ, ସେତେବେଳେ ମୂଳ ସାର ହିସାବରେ DAP ସାର
ଗୋବର ଏକର ପ୍ରତି 50 କିଲୋ ଏବଂ ପଟାସର ଏକର ପ୍ରତି 50 କିଲୋ ଏବଂ ତା ଛଡ଼ା ୟୁରିଆ ସାର ମଧ୍ୟ ଏକର ପ୍ରତି 30 କିଲୋ ହିସାବରେ ପ୍ରୟୋଗ କରି ପିଆଜକୁ ଲଗାନ୍ତୁ। ପିଆଜ ଲଗାଇବାର 30 ଦିନରେ ଏବଂ 45 ଦିନରେ ଏକର ପ୍ରତି 25 କିଲୋ ୟୁରିଆ ସାର ପ୍ରୟୋଗ କରନ୍ତୁ। ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ 40-50 ଦିନର ତଳିକୁ ଲଗାଇବା ଉଚିତ। ପିଆଜ ଚାଷ ଯଦି ମିଶ୍ରିତ ଫସଲ ହିସାବରେ କରାଯାଏ, ଯେପରିକି ପିଆଜ ସହିତ ଗାଜର ଯଦି ଚାଷ କରାଯାଏ, ଗୋଟେ ଧାଡ଼ି ପିଆଜ ଏବଂ ଗୋଟେ ଧାଡ଼ି ଗାଜର ମିଶ୍ରିତ ଫସଲ ଯଦି କରାଯାଏ, ତାହେଲେ ମଧ୍ୟ ଉଙ୍କୁଣିଆ ପୋକର ପ୍ରଭାବ 50% କମିଯିବ। ସେହିପରି ଟମାଟୋ ଫସଲ ସହିତ ଯଦି ପିଆଜକୁ ମିଶ୍ରିତ ଚାଷ କରାଯାଏ, ଟମାଟୋ ଫସଲ ସହିତ ଯଦି ପିଆଜକୁ ମିଶ୍ରିତ ଫସଲ ଚାଷ କରାଯାଏ, ତାହେଲେ ଉଙ୍କୁଣିଆ ପୋକ ପାଖାପାଖି 70-80% ଉଙ୍କୁଣିଆ ପୋକର ପ୍ରଭାବ କମିଯାଇଥାଏ। ପିଆଜ ଫସଲକୁ ନିୟମିତ ଜଳସେଚନ କରିବା ଦରକାର ଅଛି। ଯଦି ଅଧିକା ଜଳସେଚନ କରାଯାଏ କିମ୍ବା ସ୍ପ୍ରିଙ୍କ୍ଲର ମାଧ୍ୟମରେ ଜଳସେଚନ କରାଯାଏ, ତାହେଲେ ଉଙ୍କୁଣିଆ ପୋକର ପ୍ରଭାବ କମିଯାଇଥାଏ ଏବଂ ତା'ର ଯେଉଁ ପିପା ମାଟିରେ ଥାଏ ସେ ସହଜରେ ନଷ୍ଟ ହୋଇଯାଏ। ଉପକାରୀ ପୋକ ମାଧ୍ୟମରେ ମଧ୍ୟ ଆମେ ଉଙ୍କୁଣିଆ ପୋକକୁ ସହଜରେ ନିୟନ୍ତ୍ରଣ କରିପାରିବା। ଯେପରିକି ଲେସ୍ ୱିଙ୍ଗ, ପିରେଟ୍ ରକ୍, ଏମାନଙ୍କୁ ଯଦି ଆମେ ସଂରକ୍ଷଣ କରିବା, ସେମାନେ ଉଙ୍କୁଣିଆ ପୋକର ଅଣ୍ଡା ଏବଂ ଅର୍ଭକୁ ଖାଇଦେଇଥାନ୍ତି ଏବଂ ଉଙ୍କୁଣିଆ ପୋକକୁ ଆମେ ସହଜରେ ନିୟନ୍ତ୍ରଣ କରିପାରିବା। ଯେପରିକି ପତ୍ର ପ୍ରତି 3 ଉଙ୍କୁଣିଆ ପୋକରୁ ଅଧିକ ଲାଗିଲା, ତାହେଲେ ଆମେ ରାସାୟନିକ କୀଟନାଶକକୁ ବ୍ୟବହାର କରିବା। ରାସାୟନିକ କୀଟନାଶକ ଯେପରି ସ୍ପିନେଟୋରାମ 11.7% SC, ଇଏ ସବୁ ବହୁତ ବଢ଼ିଆ କାମ ଦେଉଛି। ସ୍ପିନେଟୋରାମ 11.7% SC ଆମେ ଡ୍ରମ୍ ପ୍ରତି 20 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ଏହି କୀଟନାଶକ ଉଙ୍କୁଣିଆ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରୁଛି। ଠିକ୍ ସେପରି ସ୍ପିନୋସାର୍ଡ 45% SC, ଯାହାକି ଡ୍ରମ୍ ପ୍ରତି 5 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଆବାମେକ୍ଟିନ 1.9% SC ଆମେ ଏକର ପ୍ରତି 20 ml ହିସାବରେ ଆମେ ସ୍ପ୍ରେ କରିପାରିବା। ତା ଛଡ଼ା ଇମିଟାକ୍ଲୋପିଡ 30.5% SC ଡ୍ରମ୍ ପ୍ରତି 6 ml ହିସାବରେ ମଧ୍ୟ ଆମେ ସ୍ପ୍ରେ କରିପାରିବା। ଆମେ ଯେତେବେଳେ ଏହି କୀଟନାଶକକୁ ସ୍ପ୍ରେ କରିବା, ସେ ସମୟ ଯଦି ନିମ୍ବ ତେଲକୁ ଆମେ ମିଶେଇକି ପ୍ରୟୋଗ କରିବା, ତାହେଲେ ସେ ଅଧିକ ଫଳ ଦେଇଥାଏ। ଠିକ୍ ସେଇଥିପାଇଁ ଆମେ ଲିଟର ପ୍ରତି 2-3 ml ନିମ୍ବ ତେଲକୁ ଏହି କୀଟନାଶକ ସହିତ ମିଶାଇ ଆମେ ସ୍ପ୍ରେ କରିବା ଆଉ 7 ଅନ୍ତରରେ 2 ଆମେ ସ୍ପ୍ରେ କରିପାରିବା। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।